ଯାହା ପ୍ରଥମେ ପଢ଼ଉଛି ଲେଖଉଛି ତା ମତେ ମନେ ରଖ ତାପରେ ତମକୁ ଲେଖିବାକୁ କହିବି ବୁଝିଛ। କାଲି ଆମେ ଯୋଉ ପଢ଼ିଥିଲେ ଜଙ୍ଗଲ ବିଷୟରେ ଜୀବଜନ୍ତୁଙ୍କ ବିଷୟରେ କିଛି ଜୀବ ଅଛନ୍ତି ଜଙ୍ଗଲରେ ରୁହନ୍ତି କିଛି ଜୀବ ବି ଅଛନ୍ତି ଆମ ଘରେ ବି ରହୁଛନ୍ତି ଆମେ ବି ତାକୁ ପାଳୁଛେ ତାଙ୍କୁ ଖାଇବାକୁ ଦଉଛେ ସେ ଆମ ସହିତ ରହୁଛନ୍ତି ଜାଣିଛୁ ତା ବିଷୟରେ କିଛି ସେମାନଙ୍କୁ କହନ୍ତି କିଛି ଗୃହପାଳିତ ପଶୁ ବୁଝିପାରିଲ ଗୃହ ମାନେ ଆମ ଘର ଆମ ଘରେ ଯୋଉ ପଶୁ ମାନେ ରହୁଛନ୍ତି ତାକୁ ଗୃହପାଳିତ ପଶୁ ତ ପାଳୁଛେ ତାକୁ ଘାସ ଦଉଛେ ଖାଇବାକୁ ତାକୁ କୁଟା ଦଉଛେ ଚୋକଡ଼ ଦଉଛେ ନଡ଼ା ଦଉଛେ ଖାଇ ଦଉଛେ ଜାଣିଛ ତମର ଅଛନ୍ତି କହିଲେ ଦେଖି ତାଙ୍କ ନାଁ କଣ ଘରେ କଣ ଆମେ ପାଳୁଛେ ଜଣେ କୁହ ତମେ କୁହ ତମେ କୁହ କିଏ କୁହ କଣ ହଁ ଗାଈ ଆଉ ଘୋଡ଼ା ଘୋଡ଼ା ରଖିଛ ତମ ଘୋଡ଼ା ରୁହେ କିନ୍ତୁ ଘୋଡ଼ା ଏବେ ଟିକେ ଲୋପ ପାଇଗଲାଣି ଠେକୁଆ ରଖିଛ ତମ ଘରେ ଅଛି ଆଚ୍ଛା ସିଏ କିନ୍ତୁ ସେମାନେ ହେଉଛନ୍ତି ଜଙ୍ଗଲ ଜୀବ ତାକୁ ବହୁତ ବର୍ଷରୁ ଆଣିକି ରଖିଛ କିନ୍ତୁ ତାକୁ ରଖିବାଟା ଘରେ ଉଚିତ ନୁହେଁ ଆମର କ'ଣ ହୁଏ ଗୃହପାଳିତ ପଶୁ ଆମର ବାଘ ଗୃହପାଳିତ ଆମର ଗୃହପାଳିତ ପଶୁ ହେଉଛି କ'ଣ ଗାଈ ଛେଳି ମେଣ୍ଢା କୁକୁର ସେଇଭଳିଆ ଆମେ ଜଙ୍ଗଲରେ ବାସ କରୁ ତାକୁ କ'ଣ କହନ୍ତି ଜଙ୍ଗଲରେ ବାସ କରନ୍ତି